ଆଜି ଆମେ ଏହି କ୍ଲାସ୍ରେ ତୁମ ଇତିହାସର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏହାର ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ ଏହି ଚାପ୍ଟରକୁ ଆଜି ଆମେ ଆରମ୍ଭ କରିବା ଦେଖ ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା ତୁମେ ଜାଣିଥିବ ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ସଂସ୍କୃତି ରହିଛି ବିଭିନ୍ନ ପରମ୍ପରା ରହିଛି ବିଭିନ୍ନ ପର୍ବପର୍ବାଣି ମଧ୍ୟ ଆମ ଓଡ଼ିଶାରେ ପାଳନ କରାଯାଏ ଏବଂ କଥାରେ ଅଛି ବାର ମାସେ ତେର ପରବ ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ଆମ ଓଡ଼ିଶାରେ ବହୁତ ପରମ୍ପରା ଆଉ ସଂସ୍କୃତି ରହିଛି ଏଥିରେ ଆମ ଓଡ଼ିଶା ପରିପୂର୍ଣ୍ଣ ଏବଂ ଆମ ଓଡ଼ିଶା ଗଙ୍ଗାଠାରୁ ଆରମ୍ଭ କରି গোদাৱৰী নদী পৰ্যন্ত বিস্তাৰ লাভ কৰি পূৰ্ণ বিভিন্ন সময়ৰে বিভিন্ন ৰাজবংশ অধীনৰেশা তাৰ গৌৰৱজ বজায় ৰখি লখ এই যে আমি কওঁচে পাষ্ট কথা আমি আলোচনা কৰোঁ যে আম যিহেতু ইতিহাস পঢ়ু ইতিহাস মানে ক'ত হিষ্ট্ৰি অৰ্থাৎ অতীত কথাটো আমি পঢ়িবা তুমু পূৰ্ৱে কৈছিল ন আম ও ଗଙ୍ଗାଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା ଏବଂ ପରମ୍ପରା ଆଉ ସଂସ୍କୃତି କ୍ଷେତ୍ରରେ ଏବେ ମଧ୍ୟ ଆମ ଓଡ଼ିଶା ପରିପୂର୍ଣ୍ଣ ଏଥିରେ ସନ୍ଦେହ ନାହିଁ ଏବଂ ବିଭିନ୍ନ ସମୟରେ କ'ଣ ହୋଇଥାଏ ନା ପୂର୍ବେ ଆମ ଓଡ଼ିଶାରେ ବିଭିନ୍ନ ରାଜବଂଶ ଶାସନ କରୁଥିଲେ ବିଭିନ୍ନ ରାଜାମାନେ ଶାସନ କରୁଥିଲେ ଏବଂ ସେମାନେ ମଧ୍ୟ ଭଲ ଭାବରେ ଶାସନ କରି ନିଜର ଗୌରବ ଉଜ୍ଜଳ ଇତିହାସ ମଧ୍ୟ ବଜାୟ ରଖିଥିଲେ ଏବଂ ସେମାନେ ଯେଉଁ ରାଜବଂଶମାନେ ଆମ ଓଡ଼ିଶାରେ ଶାସନ କରୁଥିଲେ ସେମାନେ ମଧ୍ୟ ଶାସନ କରି ଇତିହାସରେ ନାଁ ରଖିଛନ୍ତି ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱରେ ଉଜ୍ଜଳ ଥିଲା ଏବଂ ମଧ୍ୟଯୁଗ କାଳରେ ଆମ ଓଡ଼ିଶା ପ୍ରଦେଶ ଯେଉଁ ମହାନ୍ ଗଙ୍ଗବଂଶୀ ବା ସୂର୍ଯ୍ୟବଂଶୀ ନରପତି ତାଙ୍କ କୃତିତ୍ୱରେ ଉଜ୍ଜଳ ଥିଲା ଏବଂ ଭାରତରେ ସାରା ଭାରତରେ ମୁସଲମାନ ଶାସନର ପ୍ରାଧାନ୍ୟ ଥିଲାବେଳେ ওড়িশার হিন্দু রাজা মানে উৎকলীয় সভ্যতা ও সংস্কৃতির উৎকর্ষ উৎকর্ষ সাধন করেছিল এবং তুমি অষ্টম শ্রেণী নবম শ্রেণী মধ্যে পড়ি যে আমার মুসলমান মানে শাসন করলে যেমন মহম্মদ ঘোরি কুতুবুদ্দিন আইবা ইলতুতিমিস শামসুদ্দিন ইলতুতমিস এমান বিষয় তুমি অষ্টম শ্রেণী অলরেডি পড়ি যে এনে কুটিলে না এনে হ'ব মুছলমান এনে শাসন কৰোতে সাৰা ভাৰতৰ মানে পূৰ্ব কালৰে অতীত কালি কিন্তু সেই সময়ত আমি প্ৰদেশৰ হিন্দু ৰাজা মানে শাসন কৰু উৎকলীয় সভ্যতা আৰু সংস্কৃতিৰ উৎকৰ্ষধন কৰিলে পোন্ধৰশ অৰ্ষি মচাৰে ওড়া তাৰ স্বাধীনতা হৰাইলা তেনেহ'লে কেৱল আম ওা স্বাধীনতা হৰাইলা ন পদৰশ অহাৰে আমিশা নিজৰ স্বাধীনতা হৰাইলা বহুত ইম্পৰ্টাণ্ট ভালৰে মনে ৰখ প্ৰথমে আফগান ঔপ মোগল মৰাহা শাসক ৰাজত্ব কলে অঠৰশ তিনিৰেশা ইংৰেজ মানৰ দ্বাৰা অধিকৃত আমাৰ স্বাধীনতা হৰাইলা পোন্ধৰশ অৰ্ষি মচাৰে ପ୍ରଥମେ ଆମ ଓଡ଼ିଶାକୁ ଆଫଗାନମାନେ ଶାସନ କଲେ ଏହାପରେ ମୋଗଲମାନେ ଶାସନ କଲେ ଏହାପରେ ମରହଟାମାନେ ଆସି ଆମ ଓଡ଼ିଶାକୁ ଶାସନ କଲେ ଏବଂ ଇଂରେଜମାନେ ଇଂରେଜମାନଙ୍କ ଦ୍ୱାରା ଆମ ଓଡ଼ିଶା ଅଠରଶହ ତିନି ମସିହାରେ ଅଧିକୃତ ହେଲା ତେଣୁ ଏଇଟା ମନେ ରଖ ଏଇଟା ବାରମ୍ବାର କୋଶ୍ଚିନ୍ ଆସୁଛି ଏ କୋଶ୍ଚିନ୍ଟି ବାରମ୍ବାର ପରୀକ୍ଷାରେ ପଢ଼ୁଛି ଯେ କେବେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା

শেষ স্বাধীন হিন্দু ৰাজা ছিলে মুকুন্দেৱ এইটাই ইম্পৰ্টাণ্ট পৰীক্ষাৰে পূৰ্ব পঢ়িছিল যে ওড়াৰ শেষ স্বাধীন হিন্দুৰাজা কি মুকুন্দেৱে সেই পোন্ধৰশ অঁষঠি মচহাৰু পোন্ধৰশ অৰ্ষি মচহা পৰ্যন্ত ৰাজুতি কৰিলে এইটাকি মনে ৰখ নেক্সট দেখ ওড়াৰে ইংৰেজ মানে শাসন ব্যৱস্থা প্ৰতিষ্ঠা কলা এঠাই পাশ্চাত্য শিক্ষা আৰু ধৰ্ম ধাৰাৰ ପ୍ରବାହ ଆରମ୍ଭ ହେଲା ଯେତେବେଳେ ଇଂରେଜମାନେ ଆମ ଓଡ଼ିଶାକୁ ଶାସନ କଲେ ଅଠରଶହ ତିନି ମସିହାରେ ଇଂରେଜମାନେ ଆମ ଓଡ଼ିଶାକୁ ଅଧିକାର କରିଥିଲେ ଏବଂ ଏହାପରେ ଇଂରେଜମାନେ ଯେତେବେଳେ ଆମ ଓଡ଼ିଶାକୁ ଶାସନ କଲେ ସେ ସମୟରେ ପାଶ୍ଚାତ୍ୟ ଶିକ୍ଷା ଏବଂ ଧର୍ମଧାରା ପ୍ରବାହ କ'ଣ ହେଲା ଆରମ୍ଭ ହେଲା ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠାରେ ମନେ ରଖ ଯେ আম ওাৰে অঠৰশ ছি মচহাৰে নংক দুৰ্ভিক্ষ পেলাই কম পঢ়িছিল নক দুৰ্ভিক্ষ পিছ বহুত ইম্পৰ্টেণ্ট কোচ্চন তোমাৰ চৰ্ট কোৱশ্চিন পাই ভেৰি ভেৰি ইম্পটেণ্ট কোৱশ্চিন মনে ৰখ যে অঠৰশ ছি মহাৰে নক দ দুৰ্ভিক্ষ আমিশাৰে পিছৰ ভয়াৱহতাৰে অৰ্থাৎ এতিয়া ডৰিয়া মানে অনুভৱ কলে কি আৱশ্যকতা ৰ ଆମ ଓଡ଼ିଶାବାସୀମାନେ ଅନୁଭବ କଲେ ସେ କିଛି ପରିବର୍ତ୍ତନର ଆବଶ୍ୟକତା ନିହାତି ଭାବରେ ରହିଛି ଏବଂ ଏହି ପରିବର୍ତ୍ତନର ଆଶା ଓଡ଼ିଶାବାସୀଙ୍କ ମନରେ ନୂତନ ଉତ୍ସାହ ଆଉ ଜାତୀୟ ଚେତନାର ଭାବ ଭାବନା ଆଣିଦେଲା ଯାହାଦ୍ୱାରା ସମସ୍ତେ ଭାବିଲେ ଯେହେତୁ ଉଣେଇଶ ଅଠରଶହ ଛଅଷଠି ମସିହାରେ ନଅଙ୍କ ଦୁର୍ଭିକ୍ଷ ହେଲା ସମସ୍ତେ ସବୁ ଓଡ଼ିଶାବାସୀମାନେ ମାନେ ଭାବିଲେ ଯେ ଆମ ଓଡ଼ିଶାରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ শাসন ক্ষেত্ৰৰে কিছু পৰিৱহন যন আৱশ্যক অৰ্থাৎ মোটামোটি ভাৱে ক'ব গ'লে আমি সবু ক্ষেত্ৰৰে বিভিন্ন ক্ষেত্ৰৰে পৰিৱৰ্তনৰ আৱশ্যকতা ডেফিনেটলি ৰশা বাচী মনৰে উৎসাহ আতীয় চেতনাৰ ভাৱনা আনিদে এুবগোষ্ঠী এক নূত ওড়াৰ নিৰ্মাণ পাই স্বপ্ন দেখিলে যে পঢ়া পিলা ঠাইলৈ অৰ্থাৎ শিক্ষিত যুৱগোষ্ঠী সেনেকুৱা ওড়িশা গোটেই নোৱাৰিশা তিয়াৰী কৰিবিলে বিভিন্ন কাৰণ যোগধীন ওড়িশাৰে নৱচেতনাৰ আম হৈছিল আমি মধ্য বিভিন্ন প্ৰকাৰ কাৰণ অঁ যে কাৰণ যোগুৰু ওচাটা মানে আমি ডেভলপমেণ্ট কৰিব আৰু আমি কিছু নোৱাৰন আনিবা বুলি বিভিন্ন নৱচেতনা জাগ্ৰত হ'ল এথৰ দেখিবা ওড়িশাৰে শিক্ষাৰ প্ৰচাৰ আমাৰে কেমি শিক্ষাৰ প্ৰচাৰ হ'ল ଦେଖ ଉନବିଂଶ ଶତାବ୍ଦୀର ଦ୍ୱିତୀୟ ଅଧ୍ୟାୟରେ ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶାରେ ଇଂରାଜୀ ଇଂରେଜ ଶିକ୍ଷାର ପ୍ରସାର ଘଟିଲା ଏବଂ ଇଂରେଜୀ ଭାଷାର ପ୍ରଚଳନ ଫଳରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଲା ଦେଖ ଉଣବିଂଶ ଶତାବ୍ଦୀର ଦ୍ୱିତୀୟ ଅଧ୍ୟାୟରେ ଯେତେବେଳେ ଇଂରେଜ ସରକାରଙ୍କର ମନୋଭାବ ଚେଞ୍ଜ ହୋଇଗଲା তেতিয়া ওড়িশাৰে ইংৰেজ শিক্ষা মানে ইংলিছ মিডিয়ম শিক্ষা প্ৰচাৰ কৰাৰ ঘটিলা এওঁ ইংৰাজী শিক্ষা বা ইংৰাজী ভাষাৰ প্ৰচলন যিহেতু বঢ়িলা অত্যন্ত উদ্দেশ্যপূৰ্ণ থকা সেইপাই জাতীয় জাগৰণ সৃষ্টি হ'ল এখন অথৰশ তেইছ মচাৰে খ্ৰীষ্ট ধৰ্ম প্ৰচাৰক মানে কটকৰ এক হিতকাৰী দাতব্য বিদ্যালয় প্ৰতিষ্ঠা কলে মন ৰখ এইটো ইম্পৰ্টান্ট ଯେ ଅଠରଶହ ତେଇଶ ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କ'ଣ କଲେ ନା କଟକଠାରେ ଗୋଟେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ପ୍ରତିଷ୍ଠା କରିଥିଲେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ଏବଂ ଅଠରଶହ ଏକଚାଳିଶ ମସିହାରେ ସରକାର ଏହାର ପରିଚାଳନା ହାର ହାତକୁ ନେଲେ ଇଂରେଜ ସରକାର ଶାସନ କରୁଥିଲେ ତେଣୁ ସେହି ହିତକାରୀ ଦାତବ୍ୟ ବିଦ୍ୟାଳୟର ପରିଚାଳନା ଭାର ହାତକୁ କି ନେଲେ ନା ଇଂରେଜ ସରକାର ନେଲେ କେବେ ନେଲେ ନା ଅଠରଶହ ଏକଚାଳିଶ ମସିହାରେ ନେଲେ ଏବଂ ଅଠରଶହ ତିରିଶ ମସିହାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେଲା ଏବଂ ଯେତେବେଳେ ଅଠରଶହ ତିରିଶ ମସିହାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଯେହେତୁ ଉପେକ୍ଷା ରହିଲା ସେଥିପାଇଁ କ'ଣ ହେଲା ନା ଯେଉଁ ବୌଦ୍ଧିକ বেটা বহুত বাধাপ্ৰাপ্ত হ'ল কিন্তু অঠৰশ চৌৱন মচহে চাৰ্লছ উড পাঠ্যক্ৰম সংস্কাৰ নিয়ম প্ৰণয়ন আঠৰশ সতন মচাৰে কলিকতা বিশ্ববিদ্যালয় প্ৰতিষ্ঠা ওড়িশাৰে শিক্ষাৰ প্ৰচাৰ দিগৈতে সহায়ক হ'ল দেখ বহুত ইম্পৰ্টেণ্ট এই পইণ্ট মনে ৰখ যে কে কলিকতাৰে বিশ্ববিদ্যালয় প্ৰষ্ঠা হৈছিল না অঠৰশ সতন মচাৰে

ଅଠରଶହ ଅଠାବନ ମସିହାରେ ଓଡ଼ିଶାରେ ପୁରୀ କଟକ ଓ ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଥିବା ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସମେତ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଏପରି ମୋଟ ତେତିଶଟି ବିଦ୍ୟାଳୟ ଥିଲା ଏହି ପଏଣ୍ଟଟାକୁ ଭଲରେ ମନେ ରଖ ଯେ ଅଠରଶହ ପଞ୍ଚାଅଶୀ ସରି ଅଠରଶହ ଅଠାବନ ମସିହାରେ କେବେ ଅଠରଶହ ଅଠାବନ ମସିହାରେ ଓଡ଼ିଶାରେ ପୁରୀ କଟକ ବାଲେଶ୍ୱର ଜିଲ୍ଲାର ଯେଉଁ ସଦର ମହକୁମା ଥିଲା ସେଥିରେ ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସମେତ ସରକାରୀ ଆଉ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଥିଲା ମାନେ ଟୋଟାଲ ଥିଲା କ୍ଷେତ୍ରରେ ନା ତେତିଶଟା ଟୋଟାଲ ତେତିଶଟା ବିଦ୍ୟାଳୟ ଥିଲା କେଉଁଠି ପୁରୀ କଟକ ଆଉ ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଟୋଟାଲ ତେତିଶଟି ବିଦ୍ୟାଳୟ ବା ସ୍କୁଲ ଥିଲା ଏବଂ ବିଦ୍ୟାଳୟର ସଂଖ୍ୟା ବୃଦ୍ଧି ଓ ସେଗୁଡ଼ିକୁ ସରକାରୀ ଅନୁଦାନ ପ୍ରଦାନ ବହୁ ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରତି ଆକୃଷ୍ଟ କଲା ଏବଂ ଯେହେତୁ ବିଦ୍ୟାଳୟର ସଂଖ୍ୟା ଧୀରେ ଧୀରେ ଦିନ ଦିନ ବଢ଼ିଲା ନୂଆ ନୂଆ ବିଦ୍ୟାଳୟମାନ ତିଆରି କରାଗଲା ସେଗୁଡ଼ିକୁ ସରକାରୀ ସରକାରଙ୍କ ତରଫରୁ ବିଭିନ୍ନ ଅନୁଦାନ ମିଳିଲା ସାହାଯ୍ୟ ମିଳିଲା ତେଣୁ ବହୁତ ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ପାଠ ପଢ଼ିବା ପାଇଁ ଆଗ୍ରହୀ ପ୍ରକାଶ କଲେ ଏବଂ ବାସ୍ତବରେ ଇଂରାଜୀ ଶିକ୍ଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଶାରେ ଶିକ୍ଷିତ ଯୁବକମାନଙ୍କ ମନରେ ଏକ ନବଜାଗରଣ ସୃଷ୍ଟି ହେଲା କିନ୍ତୁ ଯଦି ବାସ୍ତବିକ କଥା ଆଲୋଚନା କରିବା ତା'ହେଲେ ଯେହେତୁ ଇଂରାଜୀ ଶିକ୍ଷାର ପ୍ରସାର ଘଟିଲା ସାରା ଓଡ଼ିଶାରେ ସାରା ଭାରତରେ ଏଥିରେ କ'ଣ ହେଲା ନା ଆମ ଓଡ଼ିଶାର ଯେଉଁମାନେ ଶିକ୍ଷିତ ଯୁବକମାନେ ଥିଲେ ସେମାନଙ୍କ ମନରେ ଗୋଟିଏ ନୂଆ ଜାଗରଣ ସୃଷ୍ଟି ହେଲା ନା କ'ଣ ଦେଖ ନା ଅଠରଶହ ସତଷଠି ମସିହାରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ମନେ ରଖ ଯେ ଅଠରଶହ ସତଷଠି ମସିହାରେ କଟକ ଜିଲ୍ଲା ସ୍କୁଲଟାକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବରେ ଉନ୍ନୀତ କରାଗଲା ଏବଂ ସେହି ଯେଉଁ କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟାକୁ କଲିକତା ବିଶ୍ୱବିଦ୍ୟାଳୟ ସହିତ ସମବନ୍ଧିତ କରାଗଲା ଅର୍ଥାତ୍ ଇକ୍ୱାଲ ଟୁ କରାଗଲା ଏବଂ ଅଠରଶହ ଅଠଷଠି ମସିହା ଜାନୁଆରୀ ମାସ କୋଡ଼ିଏ ତାରିଖରୁ ଏଠାରେ କେଉଁଠିରେ ନା ସେଇ କଟକର ମାଧ୍ୟମିକ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ ଅଠରଶହ ଅଠଷଠି ଜାନୁଆରୀ ମାସ କୋଡ଼ିଏ ତାରିଖରୁ କ'ଣ କରାଗଲା ନା ଛଅ ଜଣ ଛାତ୍ରଙ୍କୁ ମନେ ରଖ କେତେଜଣ ଛାତ୍ରଙ୍କୁ ଛଅ ଜଣ ଛାତ୍ରଙ୍କୁ ମସିହା ମନେ ରଖ ଏବଂ କେତେଜଣ ଛାତ୍ରଙ୍କୁ ନା ଛଅ ଜଣଙ୍କୁ କ'ଣ କରାଗଲା ନା ନେଇକି ପାଠପଢ଼ା ଆରମ୍ଭ କରାଗଲା

সেই বি এ পাছ কলে যেতিয়া তুমি জান বি বেচলৰ অফ আৰ্টছ যিয়ে আৰ্টছৰে বি এ কৰি যি গ্ৰাজুচন কৰি থাকে তাকে কহুয়েচন কৰি থাকে তুমি কহি যমৰ্ছৰে গ্ৰজুচন কৰি থাকে তহঁতে বি কম তুমি সেই বি এ পাছ কৰিলে অৰ্থাৎ সেই আৰ্টছৰে আৰ্টছ পঢ়িছিলে সেই অঠৰশ তেৰীৰে এম এ পাছ কলে এম এ মানে ক' না এম এ হ'ল মষ্টৰ অফ আৰ্টছ

যি বেচলৰ কৰি থাকে তাক কমেট বি এল বুজিল সেই ডিগ্ৰী সি হাসল কলে স্নাতোত্তৰ আইন ডিগ্ৰী প্ৰা প্ৰথম ওড়িয়া ঠাইলৈ দেখ এনে যেমি কৈলি যে অঠৰশ অঠস্তৰী সৰি অশ অঠস্তৰী মচহ বি এল পাছ কলে বি এলৰ ফুল ফল নহয় ক' ন বেচেলে অফ বেচেলে অফ লে যি বেচেলে কৰি গ্ৰুচন কৰি থাক কাহি অৰ্থাৎ যি উকিলাতি পাঠ পঢ়ি থাক কৈছিল বিএল কুঝিল বিএল ডিগ্রি তেমন সে কমপ্লিট কলে এবং হাসিল করি সে আড়শার প্রথম স্নাতকোত্তর অর্থাৎ গ্রাজুয়েসন করে কেউ না আইন ডিগ্রি ভালোবর্ণক সে আশার প্রথম ওড়ে ছে যে কি স্নাতকোত্তর হাসিল করে এবং আইন ডিগ্রি প্রাপ্ত বুঝল তা এবং তুমি বি শুনেছি যে মধুসূদন দাস আমশে প্রথম ବ୍ୟକ୍ତି ଯିଏକି ବି ଏ ପାସ୍ କରିଥିଲେ ଏ କଥାଟା ତୁମେ ବହୁତ ଲୋକଙ୍କ ମନରୁ ମଧ୍ୟ ଶୁଣିଥିବ ତେଣୁ ଏଇ କଥା ହେଲା ସେୟା ବୁଝିଲ ଆମ ପ୍ର ଓଡ଼ିଶାର ପ୍ରଥମ ଯୁବକ ସିଏ ଯିଏକି ବିଏଲ ପାସ୍ କରିଥିଲେ ଅଠରଶହ ଅଠସ୍ତରୀ ମସିହାରେ ଏବଂ ଅଠରଶହ ଛଅସ୍ତରି ମସିହାରେ କଟକ ଉଚ୍ଚ ବିଦ୍ୟାଳୟକୁ ମନେ ରଖ ଅଠରଶହ ଛଅସ୍ତରି ମସିହାରେ କଟକ ଉଚ୍ଚ ବିଦ୍ୟାଳୟକୁ যেটা কি পূর্ণ আমি কেউ ইন্টরমিডিয়েট মহাবিদ্যালয় তাকে কোণ কর সতক মহাবিদ্যালয় রূপে উন্নীত কেবে না অঠরশো ছ মশার এবং কটকরে অবস্থাপিত কমিশন টি রেভেঞ্সাঙ্ নামে ইন্টরমিডিয়েট মহাবিদ্যালয়টি রেভেনসা কলেজ ভাবে পরিচিত হা এবার যে দেখুছ রেভেনসা ইউনিভার্সিটি বুঝল রেভেনসা ইউনিভার্সিটি যে দেখুছ সেই রেভেনসা ইউনিভার্সিটিটা কান রে ପ୍ରଥମେ କ'ଣ ଥିଲା ନା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଥିଲା ତା'ପରେ କ'ଣ ହେଲା ଅଠରଶହ ଛଅସ୍ତରି ମସିହାରେ ସ୍ନାତକ ମହାବିଦ୍ୟାଳୟ ହେଲା ଏବଂ ତା'ପରେ କଟକରେ କମିଶନର ଟି ଇ ରେଭେନ୍ସା ଥିଲେ ସେହି ସମୟରେ ତାଙ୍କ ନାମରେ ହିଁ ହୋଇଗଲା କ'ଣ ସେଇ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ନା ରେଭେନ୍ସା କଲେଜ ହେଇଗଲା କାହା ନାଁ ଅନୁସାରେ ନା କମିଶନର୍ ଟି ଇ ରେଭେନ୍ସେଙ୍କ ନାମ ଅନୁସାରେ ଏବଂ ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାର ସୁଯୋଗ ମଧ୍ୟ ପାଇଲେ ଏବଂ ସେମାନେ ଓଡ଼ିଆ ଜାତୀୟତାକୁ জাগ্ৰত্যিলা মানে চিৰিভেঞ্চা কলেজে বহুত পিলা পাঠ পঢ়িলে শিক্ষিত হ'লে আৰুডিয়া জাতীয়তা জাগ্ৰত কৰিব ছাত্ৰ মানে সাহায্য কলে এই শিক্ষিত যুৱকগণ নূত সামাজিক ৰাজনৈতিক আধুনিক শিক্ষাৰ অধিকাৰী হৈ সমাজৰ এক গোষ্ঠী গঢ়িছিলে সেই গোষ্ঠীৰ সংকল্প থাকিল অনীতি বিৰোধৰে স্বৰ উত্তোলন কৰিব সগে সগে জাতীয় চেতনাৰ অভিবৃদ্ধি কৰা ଏବଂ ଓଡ଼ିଶାର ନୂତନ ବୁଦ୍ଧିଜୀବୀମାନେ ଓଡ଼ିଆ ଭାଷା ଓ ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ମଧ୍ୟ ଉତ୍ତୋଳନ କରିଥିଲେ ବୁଝିଲ ତେଣୁ ଆମେ ଡିଟେଲ ଭାବରେ ପଢ଼ିଲେ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ତୁମ ସର୍ଟ କ୍ୱେସନ୍ ପାଇଁ ମଧ୍ୟ ମୁଁ କହିଦେଲି ପରବର୍ତ୍ତୀ କ୍ଲାସ୍ରେ ଆମେ ଓଡ଼ିଆ ଭାଷା ଓଡ଼ିଆ ଭାଷା ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ ଏଠାରୁ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା